ଆମେ ପହଞ୍ଚିଲା ପରେ ଆପଣ ଦେଖୁଛନ୍ତି ଯେଉଁ ଏଠିକାର ଅଞ୍ଚଳର ଲୋକମାନେ ଅଛନ୍ତି ଆପଣ ଦେଖୁଛନ୍ତି କେତେ ପ୍ରବଳ ସଂଖ୍ୟାରେ ଜନସମାଗମ ସମାଗମ ହେଉଛି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି ଏବଂ ବହୁ ରାଜନେତା ସେମାନେ ଅଛନ୍ତି ଏବଂ ଯେଉଁ ବୀର ଶହୀଦକୁ ସେମାନେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେ ପ୍ରକାଶ ପାର୍ଥିବ ଶରୀର ରହିଛି ଷଡ଼ଙ୍ଗୀ ଆପଣ ତା ସହିତ ପୁଷ୍ପମାଳିକ ବର୍ତ୍ତମାନ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ୟା ପରେ ଏଇଠୁ ଯେଉଁ ବାହାର ଗାଁ ରହିଛି ଏ ବାହାର ଗାଁରୁ ସିଧାସଳ ପଣ୍ଡାଶୁଣୀ ଛକ ଯିବ ଏବଂ ପଣ୍ଡାଶୁଣୀ ଛକରୁ ଶହୀଦକୁ ସିଧାସଳଖ ସେଇଠାରେ କରାଯାଇ ତାଙ୍କୁ ସେଠାରୁ ତାଙ୍କର ଯେଉଁ ଜନ୍ମଠାରେ ଯେଉଁ ଘର ରହିଛି ସେ ଘର ପର୍ଯ୍ୟନ୍ତ ନିଆଯିବ ଆପଣ ଦେଖୁଛନ୍ତି ଇଏ ହେଉଛି ପ୍ରକାଶ ଯେଉଁ ଅଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଲୋକମାନେ ସବୁ ଏକତ୍ରିତ ହୋଇଛନ୍ତି ସମସ୍ତେ ଆସିକି ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ସମସ୍ତେ ଏବଂ ବୀର ଶହୀଦ ସମ୍ମାନ ଦେବା ପାଇଁ ସେ ଯେହେତୁ ଯେଉଁ ଶହୀଦ ହେଇଛନ୍ତି ତ ସେଥିପାଇଁ ତାଙ୍କୁ ଏ ବାହାନଗାଠାରେ ଯେଉଁଠାରେ ତାଙ୍କ ଘରକୁ ଯିବା ପାଇଁ ପ୍ରବେଶ ପଥ ସେଉଠାରୁ ହିଁ ତାଙ୍କୁ ରଖାଯାଇଛି ଏବଂ ରଖାଯାଇକି ସେଠାରେ ତାଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି ଏବଂ ବହୁ ଲୋକ ଏହା ପାଖ ଆଖପାଖ ବାହାନଗା ବ୍ଲକ ସୋର ବ୍ଲକ ଏବଂ ବାଲେଶ୍ୱରରୁ ବହୁ ସଂଖ୍ୟାରେ ସମସ୍ତେ ଆସୁଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜେ ଯାଉଛନ୍ତି ଗାଡ଼ି ଶହୀଦକୁ ସେ ପୁଷ୍ପମାଲ୍ୟ ଦେଇଛି ଯେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ସେଥିପାଇଁ ଆପଣ ଦେଖୁଛନ୍ତି କି ବୀର ଶହୀଦକୁ ଶ୍ରଦ୍ଧାଞ୍ଜଳି ସେମାନେ ଦେଉଛନ୍ତି ଏବଂ ବହୁ ଲୋକ ସମସ୍ତେ ଅପେକ୍ଷା କରିଥିଲେ କି ଯେତେବେଳେ ଶହୀଦ ପ୍ରକାଶ ଆସିବେ ବୀର ଶହୀଦ ପ୍ରକାଶ ଆସିବେ ତାଙ୍କୁ ସମ୍ମାନ ଦିଆଯାଇପାରିବ ଶ୍ରଦ୍ଧାଞ୍ଜଳି ଦିଆଯାଇପାରିବ ଯେହେତୁ ଜଣେ ଏ ମାଟି ଜଣେ ବୀର ଓଡ଼ିଆ ପୁଅକୁ ହରାଇଛି କିନ୍ତୁ ଦେଶ ପାଇଁ ସେ ଗର୍ବାଞ୍ଚନ୍ତି ଗର୍ବିତ ଏବଂ ଏ ଅଞ୍ଚଳବାସୀ ମଧ୍ୟ ଗର୍ବିତ ଆପଣ ଦେଖୁଛନ୍ତି ପୁରା ଲୋକାରଣ୍ୟ ହେଇଯାଇଛି ଏ ବାହାନଗା ବଜାର ଏବଂ ଏଇଠାରୁ ସିଧାସଳଖ ତାଙ୍କ ଘରକୁ ଶୋଭାଯାତ୍ରା କରାଯିବ ଶୋଭାଯାତ୍ରା କରାଯାଇ ତାଙ୍କୁ ନିଆଯିବ ଯେ ସାଂସଦ ଦେଖୁଛନ୍ତି ଏଠାରେ ନିଜେ ଗାଡ଼ିରେ ବର୍ତ୍ତମାନ ବସିଲେ ଏବଂ ବସିକି ତାଙ୍କୁ କୌବଳ ଏବେ ତାଙ୍କ ଘରକୁ ଯାଇପାରିବେ ଯିବେ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ସେସବୁ କଥା ଏବଂ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ଲୋକମାନେ ପ୍ରକାଶକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି କି ତାଙ୍କୁ କୌଭଳି ଭାବେ ଯେଉଁ ବୀର ଶହୀଦକୁ ସେମାନେ ଠାରୁ ନେବେ ଏବଂ ନେଇକି ତାଙ୍କର ଘର ଲୋକମାନେ ଅଛନ୍ତି ସାଙ୍ଗସାଥିମାନେ ଅଛନ୍ତି ବନ୍ଧୁ ପରିଜନମାନେ ଅଛନ୍ତି ଏବଂ ବୀର ଶହୀଦ ପାଇଁ ଯେଉଁମାନେ ଗର୍ବିତ ସେମାନେ ସବୁ ଅଛନ୍ତି ସମସ୍ତେ ସେମାନେ ଆସି ଯିବେ ଏବଂ ଯାଇ ସେମାନେ ତାଙ୍କର ଶେଷକୃତ ସମାପ୍ତ ହେବ ଏବଂ ତାଙ୍କୁ ସେଠାରେ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଗାର୍ଡ଼ ଅଫ୍ ଅନର୍ ଦିଆଗଲା ପରେ ହିନ୍ଦୀ ରୀତିନୀତି ଅନୁଯାୟୀ ହିନ୍ଦୁ ଅନୁଯାୟୀ ଯେଉଁଭଳି ଭାବେ ତାଙ୍କୁ ସମସ୍ତେ ଆବେଗପ୍ରବଣ ଅଛନ୍ତି ଏ ଦୁଃଖଦାୟକ ମୁହୂର୍ତ୍ତରେ ଗଭୀର ଦୁଃଖ ସହିତ ସମସ୍ତେ ଏକ ଗୌରବ ଭାବ ଅନୁଭବ କରୁଛନ୍ତି ଯେ ଆମ ଅଞ୍ଚଳରେ ବୀର ଯବାନ ଆଜି ଦେଶ ପାଇଁ ପ୍ରାଣତ୍ୟାଗ କରିଛନ୍ତି ତାଙ୍କ ରକ୍ତ ବିନିମୟରେ ଦେଶ ମାତୃକୁ ସୁରକ୍ଷିତ ରଖିଛନ୍ତି ସେପାଇଁ ଆମେ ସମସ୍ତେ ବହୁତ ଗର୍ବିତ ଏବଂ ତାଙ୍କର ପରିବାରକୁ ଆମେ ସମସ୍ତେ ସ୍ନେହ ଶ୍ରଦ୍ଧା ଶୁଭେଚ୍ଛା ଜଣାଉଛୁ ତାଙ୍କର କିଛି କୁହାଯାଇପାରିବନି ସମୟ କାହାରି ହାତରେ ନାହିଁ ପହଞ୍ଚିବା ପରେ ଯାହା ହବ ଜାଗା ଜାଗାରେ ଲୋକମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ତେଣୁ ପହଞ୍ଚିବାକୁ ଡେରି ହେଉଛି ବିଭିନ୍ନ ସ୍ଥାନରେ ଗାଁ ମାନଙ୍କରେ ବିପୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାହେଉଛି ତେଣୁ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ସମୟ କୁହାଯାଇପାରିବ ସଦାସୁମନ ବର୍ତ୍ତମାନ ଅର୍ପଣ କରାଯାଉଛି ଏବଂ ସେ ସିଧାସଳଖ ବର୍ତ୍ତମାନ ଆପଣ ଯିବେ ଏବଂ ଏଇଠାରୁ ହିଁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ପୁରା ଲୋକାରଣ୍ୟ ଅଛନ୍ତି ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ବୀର ଶହୀଦ ପ୍ରକାଶ ଦଳେଇ ପ୍ରକାଶ ଆସିବେ ତ ତାପରେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯିବ ଶ୍ରଦ୍ଧା ଦିଆଯିବ ଏବଂ ଏଇଠାରୁ ତାଙ୍କୁ ବିରାଟ ଶୋଭାଯାତ୍ରା ଆପଣ ଦେଖୁଥିବେ ସ୍କୁଲ ପିଲାମାନଙ୍କ ଠାରୁ ଆରମ୍ଭ କରି ଏ ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ବୀର ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠି ଅପେକ୍ଷା କରିଛନ୍ତି ଏବଂ ଭାରତ ମାତା କି ଜୟ ସହିତ ବୀର ଶହୀଦ ପ୍ରକାଶ ସମୟରେ ଏ ନାରାରେ ପୁରା ପ୍ରକାପିତ ହେଉଛି ବର୍ତ୍ତମାନ ଇଏ ଯେହେତୁ ଜନ୍ମ ମାଟିରେ ଆସିକି ପାଦ ପଡ଼ିଛି ଯେ ଏହା ପୂର୍ବରୁ ସେ ଯେତେବେଳେ ଆସିଥିଲେ ଯେ ଲୋକମାନଙ୍କର ସେଇ କଥା ଥିଲା କି କେଉଁଭଳି ଭାବେ କି ଜଣେ ବୀର ଶହୀଦ ଯେତେବେଳେ ଆମ ଓଡ଼ିଆ ପୁଅ ହୋଇଛନ୍ତି ତ ତାକୁ କେଉଁଭଳି ଶ୍ରଦ୍ଧା ଅର୍ପଣ କରାଯିବ ଶ୍ରଦ୍ଧାସୁମନ ଦିଆଯିବ ଶ୍ରଦ୍ଧାଞ୍ଜଳି ଦିଆଯିବ ସେହିପରି ଆପଣ ଦେଖୁଛନ୍ତି ଇଏ ପ୍ରକାଶ ଚନ୍ଦ୍ର ଶିଳ ଯେଉଁ ଅଛନ୍ତି ତ ସେଥିପାଇଁ ଏଠାରେ ବାହାନଗ ଛକଠାରୁ ବର୍ତ୍ତମାନ ସିଧାସଳଖ ତାଙ୍କ ଘର ଗୋପାଳପୁର ଯେଉଁ ରହିଛି ସେ ଗୋପାଳପୁରକୁ ନିଆଯାଉଛି ଏବଂ
ତାଙ୍କୁ ଏଠାରେ ସିଧାସଳଖ ନିଜ ଆଜ୍ଞା ଆମେ ଦେଖୁଛୁ ଇଏ ଯେଉଁ ଜନସମୁଦ୍ର ଜଣେ ବୀର ଓଡ଼ିଆ ଶହୀଦ ହେଲେ ପ୍ରକାଶ ଚନ୍ଦ୍ର ଶିଅଳ ଇଏ ଜନସମୁଦ୍ର ପରେ ଆମେ ଦେଖୁଛୁ ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟର ବ୍ୟଥା ବେଦନା ଯେଉଁ ଶୀଘ୍ର ଶହୀଦ ହେଲେ ଅଳ୍ପ ବୟସରେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଲୋକମାନଙ୍କର ସହାନୁଭୂତି ଅଛି ନେତା ସିଏ ଆପଣ ପ୍ରତିକ୍ରିୟା ଟିକେ ରଖିବେ ନିଶ୍ଚିତ ଭାବରେ ସ୍ଥାନୀୟ ଜନସାଧାରଣଙ୍କର ବହୁତ ମାତ୍ରାରେ ସହାନୁଭୂତି ନିଜର ବେଦନା ବ୍ୟକ୍ତ କରିବାକୁ ଆସିଛନ୍ତି ଅଳ୍ପ ବୟସରେ ଶହୀଦ ହୋଇଛନ୍ତି ସାରା ସମଗ୍ର ଅଞ୍ଚଳର ସାଧାରଣ ଜନତା ତାଙ୍କ ସହିତ ଅଛନ୍ତି ସ୍ୱତଃପୃତ ଭାବରେ ଛୋଟ ଛୋଟ ପିଲାମାନେ ସ୍କୁଲ ପିଲାମାନଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକମାନେ ରାଜନୈତିକ ବ୍ୟକ୍ତିମାନେ ସମାଜସେବୀମାନେ ସମାଜର ସବୁ ବର୍ଗର ଲୋକମାନେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଏଠାରେ ସମବେତ ହୋଇଛନ୍ତି ନିଶ୍ଚିତ ଭାବରେ ଏହା ଗୋଟିଏ ଦେଶ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଦେଖୁଥିବେ ଯେଉଁଭଳି ଭାବେ ଏ ଅଞ୍ଚଳରେ ଲୋକମାନେ ଆସୁଛନ୍ତି ସ୍ୱତଃପ୍ରୋତ ଭାବେ ଜଡ଼ି ହେଉଛନ୍ତି ଏବଂ ଦେଖୁଛନ୍ତି ପୁରା ଏ ମହାନଗା ଅଞ୍ଚଳ ବର୍ତ୍ତମାନ ପୁରା ଲୋକାରଣ୍ୟ ହୋଇଯାଇଛି କି କେଉଁଭଳି ଭାବେ ପ୍ରକାଶ ଶିଉଳଙ୍କୁ ଯେ ବୀର ଶହୀଦ ପ୍ରକାଶ ଶିଉଳଙ୍କୁ କେଉଁଭଳି ମାନେ ଶ୍ରଦ୍ଧାଞ୍ଜଳି ଦିଆଯାଇପାରିବ ପ୍ରକାଶ ଭାଇ ଅମରରେ ସେଥିପାଇଁ ପୁରା ଏ ମହାନଗା ଅଞ୍ଚଳ ବର୍ତ୍ତମାନ ଲୋକାରଣ୍ୟ ହୋଇଯାଇଛି ଏବଂ ସମସ୍ତେ ଆପଣ ଦେଖୁଛନ୍ତି ସମସ୍ତଙ୍କ ମୁହଁରେ ଗୋଟେ କଥା ପ୍ରକାଶ ଭାଇ ଅମର ରହେ ବୀର ଯବାନ ଅମର ରହେ ଇଏ ନାରାରେ ବର୍ତ୍ତମାନ ପୁରା ପ୍ରକୋପିତ ହେଉଛି ଆଜ୍ଞା ଆମେ ବି ଦେଖୁଛୁ ପୁରା ଆପଣ ବହୁତ ମଧ୍ୟ ତାଙ୍କ ସହିତ ମଧ୍ୟ ଆସିଲେଣି ଆଜି ଆମେ ପ୍ରକାଶ ଶିଉଳଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଇଏ ଯେ କି ପ୍ରଥମେ ସେ ଶହୀଦ ହୋଇଯାଇଛନ୍ତି ଆମେ ସେ ପାଇଁ ବହୁତ ଦୁଃଖିତ ତାଙ୍କର ଫ୍ୟାମିଲି ବି ଦୁଃଖିତ ସମସ୍ତେ ଦୁଃଖିତ ଆମେ ମର୍ମାହତ ସମସ୍ତଙ୍କ ଇଏ ପାଇଁ ପ୍ରକାଶ ହେଇ ଯେ ଦୁଃଖିତ ଆମେ ଦେଖୁଛୁ ପ୍ରକାଶ ଆମ ଅଞ୍ଚଳର ପିଲା ଯେ ଅଳ୍ପ ଏତେ ଯେ ଯେ ନିର୍ବାଚନୀ ଡ୍ୟୁଟିରେ ଯାଇଥିଲେ ଏବଂ ସେ ସମୟରେ ଛତିଶଗଡ଼ରେ ସେମାନେ ଶହୀଦ ହେଲେ ଆପଣମାନେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟା ଲୋକ ପ୍ରକାଶ ଭାଇ ଅମରରେ ନାରାରେ ବର୍ତ୍ତମାନ ପ୍ରକାଶିତ ହେଉଛି ଶ୍ରଦ୍ଧା ଅର୍ପଣ କରୁଛନ୍ତି ଦେଖନ୍ତୁ ଇଏ ଆଜି ଜଣେ ଯବାନ ଆଜି ଆମ ମାଟିର ଯବାନ ଆମ ନିର୍ବାଚନ ମଣ୍ଡଳୀ ଯବାନ ଆଜି ପ୍ରକାଶ ଭାଇ ଆଜି ସେ ଶହୀଦ ହୋଇଛନ୍ତି ଦେଶ ପାଇଁ ଆଜି ତେଣୁ ଆଜି ସାରା ରାଜ୍ୟର ଲୋକ ଆଜି ଛୁଟି ଆସିଛନ୍ତି ଏ ମହାନଗା ଗୋପାଳପୁର ଅଞ୍ଚଳକୁ ତେଣୁ ଆମେ ବି ସବୁ ସାମିଲ ହେଇଛୁ ତାଙ୍କର ପବିତ୍ର ଆତ୍ମା କେମିତି ଶାନ୍ତି ହେଉ ଏ ସମସ୍ତଙ୍କୁ ଆମର ପ୍ରଭୁ ଜଗନ୍ନାଥଙ୍କର କାମନା ତାଙ୍କର ପବିତ୍ର ଆତ୍ମକୁ କେଉଁଭଳିଆ ଶାନ୍ତି ମିଳୁ ଏ ହିଁ ସମସ୍ତେ କାମନା କରୁଛନ୍ତି ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ସେ ବାହାନଗା ବଜାର ଯେଉଁଟାକି ବୀର ଶହୀଦ ପ୍ରକାଶ ଶିଉଳକୁ ବର୍ତ୍ତମାନ ସିଧାସଳଖ ନିଆଯାଉଛି ଏବଂ ବିଏସ୍ଏଫ୍ର ଯବାନମାନେ ଆସୁଛନ୍ତି ତାଙ୍କ ସହିତ ସ୍ଥାନୀୟ ସାଂସଦ ଯିଏ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ତାଙ୍କର ଶୁଭେଚ୍ଛୁ ପ୍ରଶଂସକ ଏବଂ ଶହୀଦଙ୍କୁ ସମ୍ମାନ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।